ଉଣେଇଶରୁ ପୁଣି ବର୍ଷିବ। ଉଣେଇଶରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 20 ତାରିଖ ଭିତରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ 19-21 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 24 ଘଣ୍ଟା ଭିତରେ ଲଘୁଚାପଟି ଅଧିକ ଘନୀଭୂତ ହେବା ସହ ଆହୁରି ସ୍ପଷ୍ଟ ଚିହ୍ନିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। लघुचाप वा लो प्रेशर सेंट्रल बे ऑफ बंगाल में होने का चांसेस है। इसका प्रभाव में मेनली हमारा 19-21 इस पीरियड में हल्का से मध्यम बारिश सभी जगह में कोस्टल उड़ीसा डिस्ट्रिक्ट और जॉइनिंग इंटीरियर का डिस्ट्रिक्ट मेनली मालकानगिरी कोरापुट रायगढ़ और कोस्टल का सभी डिस्ट्रिक्ट कंधमाल हल्का से मध्यम सभी जगह में रेनफॉल सभी जगह में होने का चांसेस है। ଅକ୍ଟୋବର 19-20 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ରାୟଗଡ଼ା ଗଞ୍ଜାମ ଗଜପତି ଏବଂ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 20-21 ପର୍ଯ୍ୟନ୍ତ ଗଞ୍ଜାମ ଓ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅକ୍ଟୋବର 21-22 ପର୍ଯ୍ୟନ୍ତ ମାଲକାନଗିରି କୋରାପୁଟ ରାୟଗଡ଼ା ଗଞ୍ଜାମ ଗଜପତି ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ଓ ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ସମୟରେ ସମୁଦ୍ର କୁଳିଆ ଅଞ୍ଚଳରେ ଘଣ୍ଟା ପ୍ରତି 40-50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଥିବାରୁ ସମୁଦ୍ର ଅଶାନ୍ତ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେଣୁ 19-20 ତାରିଖରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।